আমার ক্যান্ডেল খেলা দেখি ক্যান্ডেল হ্যাঁ আপনার মন্ত্র কহুন অচে না সে মন্ত্র আছে আমি তো গাই না
भारत पराक्रम
ଥିଲା ରାଜା ଜମିଦାରଙ୍କ ଅମଳ ଚାଲିଥିଲା ଏଣୁ ସ୍ଥାନୀୟ ଜୟପୁର ଇଷ୍ଟେଟ ଜମିଦାର ଶ୍ରୀଯୁକ୍ତ ନୂପନା ଜମିଦାର ଜମିଦାନ ଓ ବିଶେଷ ଅନୁଗ୍ରହ ଓ ପ୍ରଚେଷ୍ଟା ଫଳରେ ଏ ବିଦ୍ୟାଳୟ ପ୍ରତିଷ୍ଠିତ ହୁଏ। ସେତେବେଳେ ପ୍ରଧାନ ଶିକ୍ଷକ ଭାବରେ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ହୋତା ସେଠାରେ ଯୋଗଦାନ କରି ତାଙ୍କର ପ୍ରଚେଷ୍ଟାରେ ଛୋଟ ଚାରାଟିଏ ଦୀର୍ଘ ରୂପେ ଧାରଣ କରି ବିଶିଷ୍ଟ ଜ୍ଞାନୀ ବ୍ୟକ୍ତିଙ୍କ ହିସାବରେ ସ୍କୁଲ ଗୃହ ନିର୍ମାଣ ହୋଇ ଠିଆ ହୁଏ, ଯାହା ଆଜିର ଭଙ୍ଗାଜଗାର ହୋଇ ଛିଡ଼ା ହୋଇଛି ମୁକସାଠିଏ ସାଜି। ଏଠାରେ ବିଭିନ୍ନ ଅଞ୍ଚଳରୁ ବିଶିଷ୍ଟ ବ୍ୟକ୍ତିବିଶେଷ ଅଧ୍ୟୟନ କରି ଆଜି ବହୁ ବଡ଼ ବଡ଼ ପଦବୀରେ ପ୍ରତିଷ୍ଠିତ ହୋଇସାରିଛନ୍ତି, ଯାହା ପାଇଁ କି ଏ ସ୍କୁଲ ଗର୍ବିତ। ହେଲେ ବିଦ୍ୟାଳୟଟି ବର୍ତ୍ତମାନ ବହୁ କ୍ଷେତ୍ରରେ ଉନ୍ନତି କରିଚାଲିଛି, ମାତ୍ର ଦୁଃଖ ଓ ପରିତାପର ବିଷୟ ଭଲ କୋଠାଘରଟିଏ ନାହିଁ, ଭଙ୍ଗା ଦଦରା ତଥା ବର୍ଷା ପାଣିରେ ଗୁଡ଼ୁଗୁଡ଼ୁ ହୋଇ ଦେଇଚାଲିଛି ଶିକ୍ଷାର। ଏଠାରେ ବର୍ତ୍ତମାନ 162 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ, ମାତ୍ର ଏଠାରେ ସ୍ତ୍ରୀର ଅଭାବ, ଶୌଚାଳୟର ଅଭାବ, ସାଇକେଲ ଷ୍ଟାଣ୍ଡ ଆଦିର ଅସୁବିଧାର ସମ୍ମୁଖୀନ ହୋଇଛି। ତଥାପି ନିଶ୍ଚଳ ପର୍ବତ ପରେ ପ୍ରତିଦିନଟିରେ କର୍ତ୍ତବ୍ୟରେ ଅବହେଳା କରିନାହିଁ। ଆଜି ସମସ୍ତ ଅତିଥି ବୃନ୍ଦ, ଅଭିଭାବକ, ଶିକ୍ଷାପ୍ରେମୀ, ସମାଜପ୍ରେମୀ, ସମାଜସେବୀଙ୍କ ସହଯୋଗ ଖୋଜୁଛି ଏ ବିଦ୍ୟାଳୟ। ହୁଏତ ଆପଣଙ୍କ ଶୁଭେଚ୍ଛା ଓ ସହଯୋଗରେ ସେ ଆଗକୁ ଉତ୍କୃଷ୍ଟ ପରିବେଶରେ ଗୁଣବତ୍ତା ଶିକ୍ଷା ପ୍ରଦାନରେ ଅଗ୍ରଗଣ୍ୟ ଅନୁଷ୍ଠାନଟିଏ ହୋଇପାରିବ ଏହି ଆଶା, ବିଶ୍ୱାସ ଓ ପ୍ରାର୍ଥନା ସହ ରହିଛି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବସନ୍ତ ଋତୁର ଉପବନ ସଦୃଶ ବିଦ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ପରୀକ୍ଷାର୍ଥୀଙ୍କ ଅନେକ ଦିନର ଆଶା, ଅଭିଳାଷ, ଆକାଂକ୍ଷା, ଅନ୍ୱେଷଣକୁ ପରୀକ୍ଷା ଦେଇଛି ଏହି ମଞ୍ଚ, ଅପେକ୍ଷାର ଆଜି ଅନ୍ତ, କିନ୍ତୁ ଏଥିରେ ମୁଁ ଅତ୍ୟନ୍ତ ଆନନ୍ଦିତ। ମୁଁ ବିଶେଷ କିଛି କହିବି ନାହିଁ ବା ଅଧିକ ସମୟ ନେବାକୁ ଚାହୁଁନି। ଅନେକ ଅନେକ ସୁନ୍ଦର ସୁନ୍ଦର ଅଭିବ୍ୟକ୍ତି ଦେବେ, କିନ୍ତୁ ଗୋଟିଏ କଥା, କର୍ମକୁ ନିଜ ଜୀବନର ମାନଦଣ୍ଡ ରୂପେ ପରିଚିତ କରି ଉଚ୍ଚକାମୀକୁ ସଫଳକାମୀ, ଉଚ୍ଚ ଭବିଷ୍ୟତ ଗଠନ ତଥା ଚରିତ୍ରବାନ ହେବାକୁ କହୁଛି। ତେଣୁ କୁହାଯାଇଛି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜ୍ଞାନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଗୋଷ୍ଠୀ ଶିକ୍ଷା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମତୀ ନିର୍ମଳା ସତ୍ୟଜୀ ମହାଶୟା, ଆମର ଜମିଦାର ବ୍ୟବସାୟ କୁମାର ବାବୁ ଶ୍ରୀ ଅବୟଙ୍କ ଆସେ, ସମ୍ପାଦେ ଆମର ସୁମନ୍ତ ଶେଖର ବୈଦା, ଓର ବେଦାର ବୈଦା,
ولكن هذا هو مسؤول عن